ଲାଞ୍ଜିଗଡ଼ ବିଶ୍ୱନାଥପୁର ମୁଖ୍ୟ ରାସ୍ତାର ଭାଟଗୁଡ଼ା ନିକଟରେ ପାଉଁଶ ବୋଝେଇ ଖାଲି ହାଉବା ଠାରୁ ଅଳ୍ପକେ ବର୍ତ୍ତିଲେ ଦୋକାନୀ। କଳାହାଣ୍ଡି ଜିଲ୍ଲା ଲାଞ୍ଜିଗଡ଼ ବ୍ଲକ ଆଜି ଶନିବାର ଅପରାହ୍ନ ପ୍ରାୟ 3 ଘଣ୍ଟା 30 ମିନିଟ୍ ସମୟରେ ଏକ ପାଉଁଶ ଖାଲି ବୋଝେଇ ହାଉଆ ବିଶ୍ୱନାଥପୁର ଠାରୁ ଲାଞ୍ଜିଗଡ଼ ଆସିଥିବା ମୁଖ୍ୟ ରାସ୍ତାର ଭାଟଗୁଡ଼ା ନିକଟରେ ଦୁର୍ଘଟଣାଗ୍ରସ୍ତ ହୋଇଥିଲା। ଏକ 12 ଚକିଆ ହାଇୱା ଗାଡ଼ି। ହାଇୱା ଗାଡ଼ି ନମ୍ବର ହେଲା OD 18 Q 6464 number ବିଶିଷ୍ଟ ଏକ ହାଇୱାର ଲାଞ୍ଜିଗଡ଼ ଫ୍ଲାଏ ଆସ୍ ଫଣ୍ଡରୁ ଫ୍ଲାଏ ଆସ୍ ବୋଝେଇ କରି ଲାଞ୍ଜିଗଡ଼ ବିଶ୍ୱନାଥପୁର ମୁଖ୍ୟ ରାସ୍ତା ଦେଇ ଅନ୍ୟତ୍ର ସ୍ଥାନାନ୍ତରିତ କରାଯାଇଥିଲା। ସେ ଗାଡ଼ି ଫେରିବା ସମୟରେ ବିଶ୍ୱନାଥପୁର ଠାରୁ ଲାଞ୍ଜିଗଡ଼ ମୁଖ୍ୟ ରାସ୍ତାର ଭାଟଗୁଡ଼ା ନିକଟରେ ହାଇୱା ଚାଳକ କୌଣସି କାରଣରୁ ନିୟନ୍ତ୍ରଣ ହରାଇ ଏକ ଦୋକାନ ଘରକୁ ଧକ୍କା ଦେବାର ଆଶଙ୍କା କରାଯାଉଥିଲା। କିନ୍ତୁ ସୌଭାଗ୍ୟବଶତଃ ଯେ ରାସ୍ତାର ପାର୍ଶ୍ୱରେ ଥିବା ଏକ ଆମ୍ବ ଗଛ ସହ ଧକ୍କା କରିଥିଲା। ଫଳରେ ଦୋକାନରେ ଥିବା ଲୋକେ ଅଳ୍ପକେ ଏକ ବଡ଼ ଦୁର୍ଘଟଣାରୁ ବର୍ତ୍ତି ଯାଇଥିଲେ। ଏନେଇ ଲାଞ୍ଜିଗଡ଼ ଥାନା ପୋଲିସ ସୂଚନା ପାଇବା ପରେ ଲାଞ୍ଜିଗଡ଼ ଥାନା ଆଇଆଇସି ଯଶବନ୍ତ ହିଆଲଙ୍କ ନିର୍ଦ୍ଦେଶ କ୍ରମେ ଲାଞ୍ଜିଗଡ଼ ଥାନାର ଏଏସ୍ଆଇ ବଳଭଦ୍ର ଗୌଡ଼ ଓ ଥାନା ଷ୍ଟାଫଙ୍କୁ ଧରି ତୁରନ୍ତ ଯାଇ ଦୁର୍ଘଟଣା ସ୍ଥାନରେ ପହଞ୍ଚି ଯାଇଥିଲେ। ତାପରେ ଶ୍ରୀ ଗୌଡ଼ ଘଟଣାସ୍ଥଳରେ ତଦନ୍ତ କରି ତୁରନ୍ତ ହାଇୱା ଥାନାକୁ ନେଇ ଆସିଥିଲେ। ତତ୍ ସଙ୍ଗେ ସଙ୍ଗେ ହାଇୱା ଚାଳକକୁ ମଧ୍ୟ ଆଣି ଥାନାରେ ଅଟକ ରଖିଛନ୍ତି। କଳାହାଣ୍ଡିରୁ ଜିଲ୍ଲା ପ୍ରତିନିଧି ମହେଶ୍ୱର ପତିଙ୍କ ରିପୋର୍ଟ, ଉତ୍କଳ ଜାଗ୍ରତ ବାର୍ତ୍ତା।